वीडियो तो केते दिन है बंद कर दी थी। तो ये भाविली वीडियो बंद कर दे गोटे गोटे वीडियो छाड़ी मझे मझे। तो आज गोटे ड्यूटी अच्छी तारा तारिणी जावाई। तो गेस्ट बाहर 9:30 बेलू। तो गेस्ट को जाकि पिकअप करवा। तो देखा जगह केमती कौन अच्छी। तो से जगह को कभर करिया देखेबी आपन को जीवा एबे जीवा तेल पकईदेवी टी गाड़ी तेल पकईदेवी। तेल टी ना तेल पूरा गोटे अच्छी दीटा अच्छी। तो से हेनी टी गाड़ी पेट्रोल फिल करदे तापर बाहर। एबे पेट्रोल पंप आसिक पहुँच जाइए। आम राजमहल जो पेट्रोल पंप अच्छी भारत पेट्रोल पंप से आसिक पहुँची। तो ये देखु मो आगे गोटे गाड़ीटे आसला डाकिक आणिक आगे रखी। ये केतेटा पंप अच्छी किंतु लोक ना फ्यूल फिल करने। तो कौन करिया अपेक्षा करा पड़ो गाड़ी जिते पेट्रोल दरकार। एबे देखो तेल अच्छी केतेटा 1 2 3 4 5 6 7टा अच्छी। 7टा ना 2 4 3 7 7टा अच्छी। देखा केते तेल खाऊँ कौन आसिक देखा रही देखा रास्ता। हेलो सांग मैंने आम आसी जाइए पहुँच तारा तारिणी माँ तारा तारिणी पीठरे। तो एबे आपण देखिपे तारा तारिणी माँ मेन गेट यही गेट एंट्रेंस गेट ये आप तो देखिपे सामने यही मेन गेट देकी जीवा आगे बस लगी। तो आम जा टिकेट काउंटर टिकेट काटिया आगे टिकेट काउंटर अच्छी। ये सब बस एबे लोक जाइए सब दर्शन करके फेरी। तो ये बस रे ही आम जा ऊपर को ये हूँ टिकेट काउंटर आपर माँ अच्छा ऊपर को ही बस आमको नहीं जीव। तो जीवा टिकेट काटिया। तो टिकेट ये देखो 40 टंका जन को नौ। तो पर पर्सन करके 40 टंका लखे जीवा आसवाटा। तो जीवा चलतु तले बस अच्छी ये बस रे चलतु जीवा। किसी भी सीट ना सब बस तब बस आम छाड़ी सारा। धीरे धीरे घाटी चढ़ी बस। साइड रे गछ सब रही जाइए ना बहुत बढ़िया लगी था देखापी। तो तले भी नदी अच्छी से नदी भी देखा टे आगू गले। तो धीरे धीरे आम बस जाऊपर ये देखु ऋषिकुल्या नदी तले रही बहुत सुंदर लगुच ऊपर देखा। एठी आज्ञा गाड़ी आपड़ जब नहीं आसवे कार कार कहीं अलाउ ना। कार जदि पास करेंगे ताले नहीं आसीपारे ना आपण को गाड़ी तले रखिकी पार्किंग रे रखिकी आसवाई पड़ो बस रे। ये हूँ आम माँ मंदिर बस तो आम ओल्ल पड़े। ये सब गाड़ी सब आसी पास बन। ये हूँ ऋषिकुल्या नदी
ଉପରୁ ବହୁତ ସୁନ୍ଦର ଲାଗୁଛି ଉପରୁ ଦେଖିବା ପାଇଁ। ବର୍ଷା ଦିନେ ତ ବାଦଲ ସବୁ ଟିକେ ତଳେ ରହୁଥିବ, ବଢ଼ିଆ ଲାଗିବ ଦେଖିବା ପାଇଁ ଆହୁରି। ଶୀତ ଦିନେ ତ ବହୁତ ଲୋକ ଆସନ୍ତି ଏଠିକି। ଏଠି ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିବ, ସାଙ୍ଗେ ସାଙ୍ଗେ ବସ୍ ବି ନେଇକି ଯିବ। ଇଏ ଦେଖନ୍ତୁ, ଇଏ ମାଙ୍କର ବେଢ଼ା ଚାରିପାଖ। ମାଙ୍କର ମନ୍ଦିର ସାଇଡ଼ରେ ଏମିତି ସବୁ କିଛି ଆଉ ସେମାନେ ବେପାର କରୁଛନ୍ତି ତାଙ୍କର। ଛୋଟ ଛୋଟ ମଣ୍ଡପରେ ସବୁ ନାହିଁ। ଆମର ମାଙ୍କର ସାମ୍ନା ଆଗ ପଟର ଦୃଶ୍ୟ। ମାଙ୍କର ମନ୍ଦିର ଏଇ ଭିତରୁ, ଏଇ ତ ପାହାଚରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ପାହାଚରେ ଆସିପାରିବେ। ଏଠି ଆଜ୍ଞା ବସ୍ର ସେବା ଅଛି। ଆଉ ଆପଣ ଯଦି ତାର ରୁଫ୍ରେ ଆସିବା ପାଇଁ ଚାହୁଁଛନ୍ତି ତ ରୁଫ୍ର ବି ବ୍ୟବସ୍ଥା ଅଛି, ଆପଣ ଟିକେଟ୍ କାଟିକି ଆସିପାରିବେ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ହୁମାଠୁ ଆସିବାକୁ ପଡ଼ିବ। ବାଇକ୍ ବି ଉପରକୁ ନେଇକି ପଳେଇ ଆସୁଛି। ମଣ୍ଡପ ଅଛି ସବୁ ଚାରିପଟେ ଯାକ। ଆମେ ବି ବସ୍ରେ ଚଢ଼ି ଯାଇଛୁ, ବସ୍ରେ ବି ଓହ୍ଲେଇବା ତଳକୁ ଛାଡ଼ିଲା। ମାଙ୍କଡ଼ ପ୍ରତି ଆଜ୍ଞା ଟିକେ ଯଦି ଆସିବେ ମାଙ୍କଡ଼ ପ୍ରତି ସାବଧାନ ରହିବେ। ଏ ବସ୍ ଆଜ୍ଞା ବସ୍ ତଳକୁ ବି ଧୀରେ ଧୀରେ ଓହ୍ଲଉଛି। ତ ସାଇଡ଼୍ର ଦେଖିବା ପାଇଁ ଭିଉ ଭଲ ଲାଗିବ। ମୁଁ ତ ପୁରା ଆଗରେ ବସି ପଡ଼ିଛି ଦେଖିବା ପାଇଁ, ଟିକେ କ୍ୟାମେରାରେ ଦେଖିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଆସୁନି। ଗଛ ସବୁ ସାଇଡ଼୍ରେ ଗଛ ଲାଗିଯାଇଛି ଯେ ଆଉ ଦେଖାଯାଉନି କିଛି। ଏବେ ଆମ ବସ୍ ଏବେ ତଳକୁ ଧୀରେ ଧୀରେ ଯାଉଛି। ଦେଖନ୍ତୁ ସାଇଡ଼୍ରେ କ'ଣ ଆଉ ଦେଖାଯାଉନି କିଛି, ଗଛ ବଛ ରହିଯାଇଛି। ରୁଫ୍ରେ ଯଦି ଆସିବେ ଆପଣଙ୍କୁ ବଢ଼ିଆ ଦେଖିବା ପାଇଁ ଭଲ ଲାଗିବ। ରୁଫ୍ଟା ସେପଟେ ରହିଯାଇଛି, ତ ମୁଁ ଆଜି ବସ୍ରେ ଭାବିଲି ଯିବି, ବସ୍ରେ ତ ବସ୍ରେ ବନେଇଦେଲି ଭିଡ଼ିଓ। ଯାହା ଭାଇ ଆସନ୍ତୁ, ଆସିକି ବୁଲିବା ପାଇଁ ଭଲ ଜାଗା ଅଛି। ଆଉ ଆପଣ ବୁଲିକି ଭଲ ଲାଗିବ ଦେଖିବା ପାଇଁ, ଭଲ ଜାଗାଟା।
ବ୍ରହ୍ମପୁରର ଆମର ଇଷ୍ଟ ଦେବୀ। ଗୋଟେ ଜିନିଷ ଏଠି ଭଲ, ବସ୍ ଆଜ୍ଞା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ବସ୍ ପ୍ରତି 10-15 ମିନିଟ୍ରେ ଗୋଟେ ଲେଖାଏଁ ବସ୍ ଆଣିକି ଉପରେ ଛାଡ଼ିବେ, ଉପରୁ ପୁଣି ଆଣିକି ଲୋକଙ୍କୁ ତଳେ ଛାଡ଼ିବେ। ବସ୍ ପାଇଁ ଆପଣ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଯେଉଁଟାକି ନହେଲେ ଆମେ ଦର୍ଶନ କରିବୁ, ତାପରେ ସେଠି ବସ୍କୁ ଅପେକ୍ଷା ରହିବୁ, ସେଠୁ ଲୋକ ଆସିଲେ ପୁଣି ଏଠୁ ଖାଲି ହେବ, ଏଠୁ ବସ୍ ପୁଣି ତଳେ ନେଇକି ଛାଡ଼ିବ। ସେମିତି ଆଜ୍ଞା ନାହିଁ। ତ ବସ୍ ଏଠି ପୁରା ଏତେ ବସ୍ ଭଲ, ଆଉ ବସ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ମାଙ୍କଡ଼ ସବୁ ରାସ୍ତା ଉପରେ ସବୁ ତାଙ୍କର ରାଜ। ଠିଆ ଗାଡ଼ିମାନେ ସେ ଦେଖିକି ଚଲାଉଛନ୍ତି। ଆମେ ଏବେ ପହଞ୍ଚିଗଲେ। ଆଉ ଗୋଟେ ବସ୍ ସବୁ ବସ୍ ଲାଗିକି ଥିବ, ଲୋକ ହେଲା ମାନେ ଛାଡ଼ିଲେ। ପହଞ୍ଚି ଯାଇଛି ଏବେ, ଚାଲନ୍ତୁ ଓହ୍ଲେଇ ପଡ଼ିବା। ଯିବା ତଳକୁ। ଇଏ ତ ମାଆଙ୍କର ମନ୍ଦିର ଥିଲା ଉପରେ, ଆଉ ବୁଲାବୁଲି କରିକି ଇଏ ହେଉଛି ତଳ, ଏମିତି କିଛି ଦୋକାନ ଫୋକାନ ଥିବ ତଳେ, ଯେଉଁଟାକି ବାହାର ଏଣ୍ଟ୍ରାନ୍ସ ଗେଟ୍ ପୁରା ସାମ୍ନା ଗେଟ୍ରେ ଅଛି। ମାଆଙ୍କର ମନ୍ଦିର ଉପରେ ଅଛି ଆଉ। ଭଲ ଜାଗା, ବହୁତ ଭଲ ଜାଗା। ଏବେ ଆମେ ଚାଲନ୍ତୁ ଯିବା ବାହାରକୁ, ପଳେଇବା ବାହାରେ ଯିବା। ଏଠି ସବୁ ଛୋଟ ମୋଟ ଦୋକାନ, ସବୁ ପୂଜା ଦୋକାନ ସବୁ ମିଳିଯିବ ଆପଣଙ୍କୁ। ସବୁ ପୂଜା ସାମଗ୍ରୀ ସବୁ ମିଳିଯିବ ଛୋଟ ମୋଟ ଦୋକାନରେ। ହଉ ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ଅଛି, ତ ଏବେ ଫେରି ଯାଉଛୁ ଭୁବନେଶ୍ୱର। ଠିକ୍ ଅଛି ଫ୍ରେଣ୍ଡ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ପୁଣି ଆଉ କିଛି ନୂଆ ଜାଗାକୁ ନେଇକି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଓକେ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।